ସକାଳୁ ଉଠିକି ଦେଖିଲା ବେଳକୁ ଆମ ମାଛଟା ମରିଯାଇଛି। କେମିତି ମଲା ଆମେ ବି ଜାଣିପାରିଲେନି। ଆଉ ସକାଳୁ ନିଜ କାମ ସବୁ ସାରିକି ମୁଁ ଚାଲି ଯାଇଥିଲି ପୂଜା କରିବା ପାଇଁ। ମୁଁ ଭଗବାନଙ୍କୁ ଏଇଠି ଏଇଟା ମାଗୁଥିଲି ଯେ ପ୍ରଭୁ ମୋତେ ଗୁଡ଼ାଏ ଟଙ୍କା ମିଳିଯାଉ। ଭୋକ ଲାଗିଲେ ସମସ୍ତଙ୍କ ପେଟରେ ମୂଷା ଦୌଡ଼େ, ମୋ ପେଟରେ କିନ୍ତୁ ରାକ୍ଷସ ଦୌଡ଼େ। डिप्रेशन मैं डिप्रेशन में रहता हूँ हमेशा। अब भी मैं डिप्रेशन में हूँ। ଇଟିଲି କରିବା ପାଇଁ ସକାଳୁ ସବୁ କିଛି ରେଡ଼ି କରିକି ରଖିଥିଲେ, ଖାଲି ଆଇଲା ପରେ ଷ୍ଟିମ୍ କରିବାର ଅଛି। ତାପରେ ମୁଁ 10 ମିନିଟ୍ ପାଇଁ ଢାଙ୍କିକି ପଳେଇ ଆସିଥିଲି। ଏଥିରୁ ଗୋଟେ କମେଡ଼ି କଥା ମନେ ପଡ଼ିଲା। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଇଟିଲି କରିଥିଲି ମୁଁ ଜାଣିଥିଲି ନି ଛାଞ୍ଚ ବି ଗରମ ଥାଏ। ଆଉ ଗରମ ଗରମ ମୁଁ ଛାଞ୍ଚ ଧରି ଦେଇଥିଲି, ମୋ ଆଙ୍ଗୁଳି ଏକାଥରେ ଫୁସ୍କା ହେଇଯାଇଥିଲା। ଆଉ କିଛି ଦିନ ପରେ ସେଇ ଫୁସ୍କା ଫାଟି ଯାଇଥିଲା। ମୁଁ ସେଥିପାଇଁ ଡରିକି ଏଇଥର ପ୍ଲାସ୍ରେ ଧରୁଛି। ମୋର ବୁଦ୍ଧି ପଶି ଯାଇଥିଲା, ଆଉ ମୁଁ କେବେ ଖାଲି ହାତରେ ଧରୁନି। ତାପରେ ମୁଁ ବି ଖାଇ ନେଇଥିଲି, ମୋତେ ବହୁତ ଜୋର ଭୋକ ଲାଗୁଥିଲା। ଫାଷ୍ଟ ଟାଇମ୍ ଯେତେବେଳେ ମୁଁ ଇଟିଲି ବନେଇଥିଲି ବହୁତ ବେକାର ବନେଇଥିଲି, କିନ୍ତୁ ଏଇନା ମୁଁ ବହୁତ ବଢ଼ିଆ ବନେଇଛି। ଦେଇକି ମୁଁ ଦ୍ୱିପହରେ ଟିକେ ଶୋଇ ଯାଇଥିଲି। ତାପରେ ଦେଖିଲି ନା ଆମ ଦିଦି ଦେଇଛନ୍ତି ଇଟିଲି ବାଲି ଆଉ ଠେକୁଆ ଇଟିଲି ହେଇଛି। ଆମ ଠେକୁଆ ଇଟିଲି କେହି ନେବ ଯଦି କୁହନ୍ତୁ, ପାର୍ସଲ କରିକି ପଠେଇଦେବି। ତାପରେ ଟିକେ ମୁଁ ଉପରଓଳି ପଳେଇଥିଲି ବୋଉ ବାପାଙ୍କ ସହିତ ମାର୍କେଟ, ଆଉ ସେପଟେ ଆମେ ଦୋକାନ ବି ଯାଇଥିଲେ। ଘରକୁ ଆସିକି ଦେଖିଲା ପରେ ଲାଗୁଛି ମାଛଟା ଏତେ ଗୁମସୁମ ରହୁଛି, ଲାଗୁଛି ଏଟା ବି ମରିଯିବ। ଯଦି କେହି ଜାଣିଛନ୍ତି ଏଇ ମାଛ କି ପାଇଁ ମରୁଛନ୍ତି ଏମିତି, ତାହେଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇଟା ହେଉଛି ଆଜିର ମୋ ମିନି ବ୍ଲଗ୍। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ଆଉ ଗୋଟେ ମିନି ବ୍ଲଗ୍ରେ ଦେଖାହବ। ବାଏ ବାଏ।